ସ୍ତ୍ରୀର ପଡ଼ିଛି ଜଙ୍ଗଲ ଭିତରେ ମୃତଦେହ। ସ୍ତ୍ରୀ କିଛି ଦିନ ହେଲା ନିଖୋଜ ହୋଇଯାଇଥିଲା। ଏ ନେଇ ସମସ୍ତେ ଖୋଜାଖୋଜି କରିଥିଲେ, ହେଲେ ସ୍ତ୍ରୀକୁ କୋଉଠି ବି ପାଇ ନଥିଲେ। କିଛି ସମୟ ବିତିବା ପରେ ଗାଁ ଲୋକେ ଦେଖିଥିଲେ ଯେ ଜଣେ ମହିଳାଙ୍କର ମୃତଦେହ ପଡ଼ିଛି ଜଙ୍ଗଲରେ। ତାପରେ ସଙ୍ଗେ ସଙ୍ଗେ ଗାଁ ଲୋକେ ମୃତଦେହକୁ ଦେଖିବା ପାଇଁ ଚାଲି ଆସିଲେ। ଯେତେବେଳେ ଜଣା ପଡ଼ିଲା କି ଏ ହେଉଛି ସେହି ଗାଁର ମହିଳା, ସେତେବେଳେ ତାଙ୍କ ସ୍ୱାମୀଙ୍କୁ କୁହାଯାଇଥିଲା ଯେ ତମ ସ୍ତ୍ରୀଙ୍କ ମୃତଦେହ ଜଙ୍ଗଲରେ ପଡ଼ିଛି। ହେଲେ ସ୍ୱାମୀ ଜମା ବି ତା ସ୍ତ୍ରୀକୁ ଦେଖିବା ପାଇଁ ଆସୁନଥିଲା, କାରଣ ତା ସ୍ୱାମୀ ହେଉଛି ହତ୍ୟାକାରୀ। ନିଜ ସ୍ତ୍ରୀକୁ ମାରି ଜଙ୍ଗଲରେ ଫୋପାଡ଼ି ଦେଇଛି ସ୍ୱାମୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ଡକେବାଡ଼ିର ବରଧାଡ଼ି ସାହିରେ ଘଟିଛି ଅଭାବନୀୟ ଘଟଣା। ସ୍ତ୍ରୀକୁ ମାରି ଜଙ୍ଗଲରେ ଫୋପାଡ଼ି ଦେଇଛି ସ୍ୱାମୀ। ବରଧାଡ଼ି ଗ୍ରାମର ମିଥୁନ ପ୍ରଧାନ ସାନ୍ତନା ନାୟକଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କର ଆଜକୁ ବିବାହ 7 ବର୍ଷ ହୋଇଯାଇଛି, ଆଉ ତାଙ୍କର ଗୋଟିଏ ପୁଅ ବି ଅଛି। ହେଲେ କ'ଣ ହେଲା କେଜାଣି ସ୍ୱାମୀ ଏଭଳି ନେଇଥିଲା ଚରମ ନିଷ୍ପତ୍ତି। ତେବେ ଘଟଣାସ୍ଥଳରେ ଦାରିଙ୍ଗବାଡ଼ି ଥାନା ପୋଲିସ ମଧ୍ୟ ପହଞ୍ଚି ଯାଇଛନ୍ତି, ଆଉ ଶବକୁ ଜବତ କରିବା ସହିତ ସନ୍ଧାନୀ କୁକୁର ସାହାଯ୍ୟରେ ଆହୁରି କିଛି ତଥ୍ୟ ଖୋଜୁଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ସର୍ଚ୍ଚ କରୁଛନ୍ତି। ତେବେ ଅଭିଯୁକ୍ତ ସ୍ୱାମୀ ମିଥୁନ ପ୍ରଧାନଙ୍କୁ ପୋଲିସ ବାନ୍ଧିଛି। ତେବେ କାହିଁକି ଏଭଳି ହିଂସ୍ର ପାଲଟି ଯାଇଥିଲା ସ୍ୱାମୀ, ତାହା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।